ମସରୁମ୍ ଆଉ ଆଳୁର ଟେଷ୍ଟି ଗୋଟେ ରେସିପି ଆଜି ତିଆରି କରିବା। ସେଥିପାଇଁ ପ୍ରଥମେ ମସରୁମ୍ ଆଉ ଆଳୁକୁ ଭଲସେ କାଟିକି ଧୋଇ ନେଇଛି। ଆଉ ଏଠି ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ତାପରେ ଏଠି ଟମାଟୋକୁ ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ କଢ଼େଇରେ ଦେଇ ଦେଇଛି ତେଲ। ତେଲ ଗରମ ହୋଇଗଲେ ସେଥିରେ କାଟି ରଖିଥିବା ଆଳୁକୁ ଦେଇ ଦେଇଛି। ଆଉ ଆଳୁରେ ଅଳ୍ପ ଟିକେ ହଳଦୀ ଦେଇକି ଆଳୁ ହାଫ୍ ସିଝିଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ଆଳୁ ଏଠି ହାଫ୍ ଭାଜି ହେଇଯାଇଛି। ତାପରେ ସେଥିରେ ଦେଇଦେବା ମସରୁମ୍କୁ। ମସରୁମ୍କୁ ଦେଇ ଭଲସେ ଏପଟ ସେପଟ କରିକି ଭାଜି ନେବା। ତ ମସରୁମ୍ରେ ଏଠି କୌଣସି ଲୁଣ ଦେଇନି। ଲୁଣ ଦେଲେ ମସରୁମ୍ରୁ ପାଣି ବାହାରିଯିବ, ସେଥିପାଇଁ ଲୁଣ ଦେଇନି। ତାପରେ ଆଳୁ ସହିତ ମସରୁମ୍କୁ ଭଲସେ ଭାଜି ନେଇଛି। ତାପରେ ଏଠି ଅଲଗା ପାତ୍ରରେ ଓହ୍ଲେଇ ନେଇଛି। ତାପରେ ତେଲରେ ଦେଇଦେବା ଦୁଇଟା ତେଜପତ୍ର ଆଉ କାଟି ରଖିଥିବା ପିଆଜ। ପିଆଜ ହାଲକା ବ୍ରାଉନ୍ ହେଇ ଭାଜି ହେବା ଭିତରେ ଆମେ ମସଲା କରିନେବା। ମସଲାରେ ଏଠି ଅଦା, ରସୁଣ, କାଜୁ, ଗୁଜୁରାତି, ଗରମ ମସଲା କାଠ, ଜିରା ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପାଉଡ଼ର ଦେଇ ଦେଇଛି। ଦେଇକି ଭଲସେ ମିଶାଇକି ପିଆଜ ଭାଜି ହୋଇଗଲେ ସେଥିରେ ମସଲାକୁ ଦେଇ ଦେଇଛି। ଏବେ ଗ୍ରାଇଣ୍ଡର ଧୋଇକି ଅଳ୍ପ ଟିକେ ପାଣି ଦେଇ ଦେଇଛି। ଦେଇକି ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ତାପରେ ଏଥର ଦେଇଦେବା କାଟି ରଖିଥିବା ଟମାଟୋ। ଟମାଟୋ ମସଲାକୁ ଭଲସେ କଷି ନେବା। ହାଫ୍ ସିଝିଲା ପର୍ଯ୍ୟନ୍ତ ତାକୁ ଭଲସେ କଷି ନେଇଛି। ଭାଜି ରଖିଥିବା ଆଳୁ ଆଉ ମସରୁମ୍କୁ ଦେଇ ଦେଇଛି। ଦେଇକି ଏଥର ତାକୁ ଭଲସେ ମିଶାଇ ନେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଭଲସେ ଏପଟ ସେପଟ କରି ମିଶାଇକି କିଛି ସମୟ କଷି ନେବା। ତାପରେ ସେଥିରେ ଦେଇ ଦେଇଛି ପାଣି। ପାଣି ଦେଇକି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଭଲସେ ଫୁଟି ଉଠିଲେ ସେଥିରେ ଟିକେ ଗରମ ମସଲା ଦେଇଦେବା। ଦେଇ ଭଲସେ ଫୁଟେଇ ନେବା। ଏଥର ଆମର ରେଡ଼ି ହେଇଯିବ ଟେଷ୍ଟି ଗୋଟେ ମସରୁମ୍ ଆଉ ଆଳୁର ତରକାରୀ। ତ ନିଶ୍ଚିନ୍ତ ଏମିତି ଏଇ ମସଲାରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ ଖାଇବାକୁ।